ସାର୍, ଆସନ୍ତାକାଲି ସ୍କୁଲ ଖୋଲୁଛି ତ କେମିତି ପ୍ରିକସନ୍ ନିଆଯିବ? କାରଣ ଡାଇରିଆ ସଂକ୍ରମଣ ଭିତରେ ସ୍କୁଲ ଖୋଲୁଛି। ଫୋକସ୍ ରହିଛି ମିଡ୍ ଡେ ମିଲ୍ ଆଉ ପିଲାଙ୍କର ପିଇବା ପାଣି। ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବେ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ସବୁ ତା'ର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି ଏମ୍ ଡି ଏମ୍ ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁକୁ ଚେକ୍ କରିବେ, ସେଇଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ପାଣି, ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେବ ଯେ ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହେଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତା'ର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶନାମା ବି ସ୍କୁଲମାନଙ୍କର ଆମର ଜିଲ୍ଲାର ଡିଇଓ, ବିଇଓ ଏମାନେ ସମସ୍ତଙ୍କୁ ଯାଇଛି। ଏଥିରେ ସମସ୍ତେ ସତର୍କ ରହିଛନ୍ତି। ଆଉ ଯେଉଁଠି ବି ଯେଉଁ ଜିଲ୍ଲାମାନଙ୍କରେ ଡାଇରିଆର ପ୍ରଭାବ ରହିଛି, ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ। ପରିସ୍ଥିତିକୁ ଦେଖିକି ଜିଲ୍ଲାପାଳ ବି ତାହିଁରେ ନିଷ୍ପତ୍ତି ନେବେ। ସାର୍, ଓଡ଼ିଶାରେ ତ ଅଧା ସ୍କୁଲରେ ଆକ୍ୱାଗାର୍ଡ଼ ନାହିଁ, ନିଜସ୍ୱ ନଳକୂପ ବି ନାହିଁ। ଫୁଟା ପିଇବା ପାଣିର ବ୍ୟବସ୍ଥା ବି କେମିତି ହେବ ସ୍କୁଲରେ ପିଲାମାନଙ୍କ ପାଇଁ? ଦେଖନ୍ତୁ, ଆମର ସ୍କୁଲରେ ବର୍ତ୍ତମାନ ଏମ୍ ଡି ଏମ୍ର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ପାଚିକାମାନେ ଯେଉଁ ରହୁଛନ୍ତି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ମାଧ୍ୟମରେ ବି ସ୍କୁଲରେ ଫୁଟା ପାଣିର ବ୍ୟବସ୍ଥା କରାଯାଇପାରିବ। ସେଥିରେ କିଛି ଅସୁବିଧା ରହିବ ନାହିଁ। ଆମେ ଯେତେ ଯାହା ହେବ ଆମେ ସତର୍କତା ଅବଲମ୍ବନ କରିବୁ। ତା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼େ, ଏବେ ଯେମିତି ଗରମ ପାଣିର ବ୍ୟବସ୍ଥା ହେଇପାରେ କି ପିଲାମାନେ ଯେମିତିକି ବାହାରୁ ଇଆଡ଼ୁ ସିଆଡ଼ୁ ପାଣି ପିଇବେ ନାହିଁ, ତା ପାଇଁ ସତର୍କତା ଅବଲମ୍ବନ କରାଯାଇପାରିବ। ପିଲାମାନେ କେମିତି ସମସ୍ତେ ସଫାସୁତୁରା ରହିବେ, ପରିବେଶ ଠିକ୍ ରହିବ, ଏ ସବୁ ବିଷୟ, ଡାଇରିଆ ପାଇଁ ଯାହା ଯାହା ଯେମିତି ପିଲାମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ତା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। ତା ପାଇଁ ସମସ୍ତଙ୍କୁ ବି ସତର୍କ କରାଯାଇଛି। ସାର୍, ଅନେକ ସ୍କୁଲ ବାହାରେ ଆପଣ ଦେଖିବେ ଚାଟ୍, ଗୁପଚୁପ୍ ଏଇସବୁ ଦୋକାନ ବି ବହୁତ ଲାଗେ, ପିଲାମାନେ ଖାଆନ୍ତି। ତ ସଂକ୍ରମଣ ଭିତରେ ସ୍କୁଲକୁ କିଛି ନିର୍ଦ୍ଦେଶ ଦିଆଯାଇଛି କି ଏଇସବୁ ଦୋକାନ ବଜାର କେମିତି ସ୍କୁଲ ପାଖରେ ନ ରୁହେ? ନିଶ୍ଚୟ, ସେସବୁ ବି ଦେଖାଯିବ। ଯେଉଁଠି ବି ଏସବୁ ହେଉଛି, ବାହାର ଖାଦ୍ୟ ଯେମିତି ପିଲାମାନେ ଖାଇବେ ନାହିଁ, ପଚାସଢ଼ା ଖାଦ୍ୟ, ସେଥିପାଇଁ ସମସ୍ତଙ୍କୁ ସତର୍କ କରିବା କଥା। ସମୟ ପଡ଼ିଲେ ଆମ ସ୍କୁଲମାନଙ୍କରେ ଅଭିଭାବକମାନଙ୍କୁ ଡାକିକି ବି ଏ ବିଷୟରେ ବି ସତର୍କ କରାଯାଇପାରିବ। ଯେତେବେଳେ ଏସ୍ ଏମ୍ ସି ଗୁଡ଼ାକ ଚିନ୍ତା କରିବେ, ସମସ୍ତଙ୍କୁ ଡାକି, ଯେହେତୁ ବର୍ତ୍ତମାନ ଡାଇରିଆର ସମୟ ଅନେକ ଜାଗାରେ ବର୍ତ୍ତମାନ ତା'ର କାୟ ବିସ୍ତାର କରୁଛି, ତ ଆମେ ତା ପାଇଁ ଯାହା ଯାହା ଆମେ ପଦକ୍ଷେପ ନେବା କଥା, ସେ ଅନୁସାରେ ସବୁ ପ୍ରକାର ପଦକ୍ଷେପ ପାଇଁ ଆମେ ପ୍ରସ୍ତୁତ ରହିଛେ। ସାର୍, ସ୍କୁଲର ହଷ୍ଟେଲ, ଆଦିବାସୀ ହଷ୍ଟେଲ, ଏଇ 1 ନମ୍ବର ଆଦିବାସୀ ହଷ୍ଟେଲ କୁହନ୍ତୁ ଆଉ ଛୋଟ ପିଲାଙ୍କର ହଷ୍ଟେଲ, ହଷ୍ଟେଲ ଗୁଡ଼ାକ ପରିଷ୍କାର ଆସିଥିଲା। ପରିଚ୍ଛନ୍ନ ହୋଇନାହିଁ। କିନ୍ତୁ ତାଙ୍କ ପାଖରେ ବି ଆକୁଆ ଗାର୍ଡ଼ ନାହିଁ। ସେମାନେ ସେମିତି ପାଣି ପିଉଛନ୍ତି, କଳ ପାଣି। ତ କେମିତି ସାର୍, କ'ଣ? ଦେଖନ୍ତୁ, ସ୍କୁଲମାନଙ୍କରେ ଯେଉଁ ଗୁଡ଼ାକ ଏସ୍ ଏସ୍ ଡି ସ୍କୁଲ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ ଗୁଡ଼ାକ, ଯେଉଁ ହଷ୍ଟେଲ ସ୍କୁଲ ଗୁଡ଼ାକ ରହିଛି, ସେଥିରୁ ତ ଆଉ ସତର୍କତାର ଆବଶ୍ୟକତା ରହିଛି। ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସ୍କୁଲ ପରିବେଶ କେମିତି ସଫାସୁତୁରା ରହିବ, ସେଥିପାଇଁ ବି ସମସ୍ତେ ଧ୍ୟାନ ଦେବେ। ଏବଂ ବିଶେଷ କରି ସ୍କୁଲରେ ପିଲାମାନଙ୍କୁ ପାଣି, ଭଲ ପାଣି କେମିତି ପିଇବାକୁ ପାଇବେ, ଗରମ ପାଣି, ଇଏ ସବୁ ପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ହଷ୍ଟେଲ ସ୍କୁଲମାନଙ୍କରେ, ସେଥିପାଇଁ ଆମେ ଧ୍ୟାନ ଦେବୁ।